ଆଚ୍ଛା ପିଲାମାନେ, କହିଲ ଦେଖି, ଆମର ଦେହ ଖରାପ ହେଲେ କିମ୍ବା ଆମ ପରିବାରର କୌଣସି ସଦସ୍ୟଙ୍କର ଶରୀର ଅସୁସ୍ଥ ହେଲେ ଆମେ କେଉଁଠିକି ଯାଇଥାଉ? ଡାକ୍ତରଖାନା ଯାଇଥାଉ। ନିତିଦିନିଆ ଜୀବନରେ ଆମେ ବିଭିନ୍ନ ସୁବିଧା ସୁଯୋଗ ଦରକାର କରୁ। ବିଭିନ୍ନ ଅନୁଷ୍ଠାନ ଏହିଭଳି ଅନେକ ସୁବିଧା ସୁଯୋଗ ଆମକୁ ଯୋଗାଇ ଦେଇଥାନ୍ତି। ଏହି ଅନୁଷ୍ଠାନ ଗୁଡ଼ିକ ଆମକୁ କିପରି ସାହାଯ୍ୟ କରନ୍ତି, ଆମେ ଜାଣିବା। ପ୍ରଥମେ ଆମେ ଡାକ୍ତରଖାନା ବିଷୟରେ ଜାଣିବା। ଏ ଡାକ୍ତରଖାନା ହେଉଛି କ'ଣ? ଡାକ୍ତରଖାନା ଅତି ଦରକାରୀ ଅନୁଷ୍ଠାନ ଅଟେ। ଲୋକମାନଙ୍କର ରୋଗ ଭଲ କରିବାରେ ଏହା ସାହାଯ୍ୟ କରିଥାଏ। ଏଇ ଡାକ୍ତରଖାନାରେ କିଛି ଲୋକ କାମ କରିଥାନ୍ତି। ସେହି କର୍ମଚାରୀଙ୍କ ମଧ୍ୟରେ କିଏ କିଏ ଥାନ୍ତି ନା ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀ ଆଉ କମ୍ପାଉଣ୍ଡର। ଡାକ୍ତରଙ୍କର କାମ କ'ଣ? ଡାକ୍ତର ରୋଗ ପରୀକ୍ଷା କରି ଚିକିତ୍ସା କରନ୍ତି। ନର୍ସ ରୋଗୀମାନଙ୍କର ସେବା ଯତ୍ନ କରନ୍ତି। ସ୍ୱାସ୍ଥ୍ୟକର୍ମୀ ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଲୋକଙ୍କୁ ବୁଝାଇଥାନ୍ତି। କମ୍ପାଉଣ୍ଡର ଔଷଧ ଦେବା ଓ ରୋଗୀଙ୍କର କ୍ଷତ ସଫା କାମ। ପିଲାମାନେ, ଦେଖ, ତୁମକୁ ଚାରୋଟି ଚିତ୍ର ମୁଁ ଦେଖାଉଛି। ଏହି ଚାରୋଟି ଚିତ୍ର ଡାକ୍ତର ଓ ଡାକ୍ତରଖାନା ସହିତ ସମ୍ପୃକ୍ତ ଅଟେ। ଆମେ ଯେତେବେଳେ ଡାକ୍ତରଙ୍କ ପାଖକୁ ରୋଗ ପରୀକ୍ଷା ପାଇଁ ଯାଉ, ଡାକ୍ତର କ'ଣ କରନ୍ତି ନା ଷ୍ଟେଥୋ ସାହାଯ୍ୟରେ ଛାତିରେ କଫ, ଜ୍ୱର ଇତ୍ୟାଦି ପରୀକ୍ଷା କରନ୍ତି। ମାଇକ୍ରୋସ୍କୋପ୍। ପରବର୍ତ୍ତୀ ଯନ୍ତ୍ରଟିର ନାମ ହେଲା ମାଇକ୍ରୋସ୍କୋପ୍। ଏହି ଯନ୍ତ୍ରଟି ରୋଗୀର ମଳ, ମୂତ୍ର ଓ ରକ୍ତରେ ଥିବା ଜୀବାଣୁ ଆଦି ଏହା ସାହାଯ୍ୟରେ ଚିହ୍ନଟ କରାଯାଏ। ତାପରେ ଆସିଲା ଆମ୍ବୁଲାନ୍ସ। ଆମ୍ବୁଲାନ୍ସ ଏକ ସାହାଯ୍ୟକାରୀ ଗାଡ଼ି। ଏହା ଡାକ୍ତରଖାନାରେ ରୋଗୀମାନଙ୍କୁ ସାହାଯ୍ୟ କରିବା ପାଇଁ ଥାଏ। ଆମେ କୌଣସି ଦୁର୍ଘଟଣାରେ ଆଘାତ ପାଇଲେ ବା ହଠାତ୍ କୌଣସି ରୋଗରେ ଆକ୍ରାନ୍ତ ହେଲେ ଡାକ୍ତରଖାନାକୁ ଫୋନ୍ କଲେ ଏହି ଆମ୍ବୁଲାନ୍ସ ଗାଡ଼ି ଆସି ଆମକୁ ନେଇଥାଏ ଓ ଡାକ୍ତରଖାନାରେ ଛାଡ଼ିଥାଏ। ଚତୁର୍ଥ ଚିତ୍ରଟି ହେଲା ଅକ୍ସିଜେନ୍ ସିଲିଣ୍ଡର। ଅକ୍ସିଜେନ୍ ସିଲିଣ୍ଡର ଏକ ଲୁହାରେ ତିଆରି ସିଲିଣ୍ଡର। ଏଥିରେ ଅକ୍ସିଜେନ୍ ଗ୍ୟାସ୍ ଭର୍ତ୍ତି ହୋଇ ରହିଥାଏ। କୌଣସି ରୋଗୀର ଅକ୍ସିଜେନ୍ ନେବାରେ ଅସୁବିଧା ହେଲେ ଏହି ସିଲିଣ୍ଡରରେ ଲାଗିଥିବା ପାଇପ୍କୁ ରୋଗୀ ନାକରେ ଲଗାଯାଏ। ଫଳରେ ରୋଗୀର ନିଶ୍ୱାସ ପ୍ରଶ୍ୱାସ ନେବାରେ ସୁବିଧା ହୋଇଥାଏ। ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଯୋଗାଇବା ପାଇଁ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଥାଏ। ସେଠାରେ ଡାକ୍ତରଙ୍କ ସହିତ ନର୍ସ, କମ୍ପାଉଣ୍ଡର, ସ୍ୱାସ୍ଥ୍ୟ ପରିଦର୍ଶିକା ଓ ଅନ୍ୟାନ୍ୟ କର୍ମଚାରୀ ଥାଆନ୍ତି। ଏଠାରେ ରୋଗୀମାନଙ୍କୁ ମାଗଣାରେ ଚିକିତ୍ସା କରାଯାଇଥାଏ। ଔଷଧପତ୍ର ମଧ୍ୟ ମାଗଣାରେ ଦିଆଯାଏ। ରୋଗୀମାନେ ଏଠାରେ ରହି ଚିକିତ୍ସିତ ହେବାର ସୁବିଧା ମଧ୍ୟ ଥାଏ। ଏହା ଛଡ଼ା ସ୍ୱାସ୍ଥ୍ୟ ରକ୍ଷା ବିଷୟରେ ଗାଁ ଲୋକଙ୍କୁ ବୁଝାଇବା ପାଇଁ ଜଣେ ଜଣେ ସ୍ୱାସ୍ଥ୍ୟକର୍ମୀ ପ୍ରତି ପଞ୍ଚାୟତରେ ଥାଆନ୍ତି। ସହରମାନଙ୍କରେ ଲୋକମାନଙ୍କ ଚିକିତ୍ସା ପାଇଁ ଛୋଟ ବଡ଼ ଅନେକ ଡାକ୍ତରଖାନା ଥାଏ। ସରକାରୀ ଡାକ୍ତରଖାନା ବ୍ୟତୀତ ପୌର ପରିଷଦ ତରଫରୁ ଡାକ୍ତରଖାନା ଖୋଲାଯାଇଥାଏ। ଏଠାରେ ମାଗଣାରେ ଚିକିତ୍ସା କରାଯାଏ। ବଡ଼ ବଡ଼ ଡାକ୍ତରଖାନାରେ ବିଭିନ୍ନ ରୋଗରେ ଚିକିତ୍ସା ପାଇଁ ଅଲଗା ଅଲଗା ବିଶେଷଜ୍ଞ ଡାକ୍ତର ଓ ମୂଲ୍ୟବାନ ଯନ୍ତ୍ରପାତି ଥାଏ। ଆଜିକାଲି ଅନେକ ବେସରକାରୀ ଡାକ୍ତରଖାନାରେ ଡାକ୍ତରଖାନା ସେବା ସଦନ ମଧ୍ୟ ଖୋଲାଯାଇଛି। ସେଠାରେ ଲୋକମାନେ ଟଙ୍କା ଦେଇ ଚିକିତ୍ସିତ ହେଉଛନ୍ତି। ତାହେଲେ ଆଜି ଆମେ ଡାକ୍ତରଖାନା ବିଷୟରେ ଜାଣିଲେ, ଡାକ୍ତରଖାନାରେ ବ୍ୟବହୃତ ହେଉଥିବା ଯନ୍ତ୍ରପାତି ଏବଂ ଡାକ୍ତର ବ୍ୟବହାର କରୁଥିବା ଯନ୍ତ୍ରପାତି ବିଷୟରେ ଆମେ ଜାଣିଲେ, ଆଉ ଡାକ୍ତରଖାନାରେ କେଉଁ କେଉଁ କର୍ମଚାରୀ ଥାଆନ୍ତି ଓ ସେମାନଙ୍କର କାମ କ'ଣ, ତା ସମ୍ବନ୍ଧରେ ମଧ୍ୟ ଆମେ ଜାଣିଲେ।